ନା ଆଜିର ସମୀକ୍ଷା ବୈଠକଟା ମୋଷ୍ଟଲି ଆମର କୋଭିଡ୍ ଭ୍ୟାକ୍ସିନେସନ୍ ଉପରେ କ'ଣ ଆମର ଷ୍ଟେପ୍ସ ନିଆଯାଉଛି ଜିଲ୍ଲା ଏବଂ କ'ଣ କ'ଣ ଆମେ କରିବା ଉଚିତ ଆମର ଯେଉଁ ବର୍ତ୍ତମାନ 18 to 59 ଇୟର୍ସ ସମସ୍ତଙ୍କ ପାଇଁ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଫ୍ରି ଅଫ୍ କଷ୍ଟ ଭ୍ୟାକ୍ସିନ୍ ତାକୁ ଯୋଗାଉଛନ୍ତି ତେଣୁକରି 18 ରୁ 69 ବର୍ଷ ବୟସ୍କ ଆମର ଯେଉଁ ଅଛନ୍ତି ପପୁଲେସନ୍ 2.65 କ୍ରୋର୍ସ ଅଛନ୍ତି ଆମର ଟୋଟାଲ୍ ଷ୍ଟେଟ୍ରେ ଏବଂ ଆମର ଗଞ୍ଜାମ ଜିଲ୍ଲାରେ ଆରାଉଣ୍ଡ 21 ଲାକ୍ସ ଅଛନ୍ତି ତେଣୁକରି ଯେହେତୁ ତା'ର ଅବଧି ଆଜିଠୁ ମାତ୍ର ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ ଫ୍ରିରେ ଦିଆଯିବ 75 ଡେଜ୍ ତେଣୁକରି ଏତେ ଯେଉଁ କମ୍ ସମୟ ଭିତରେ ଆମେ କେମିତି ଏ ସମସ୍ତଙ୍କର ପ୍ରିକସନ୍ ଡୋଜ୍ ଭ୍ୟାକ୍ସିନେସନ୍ କରିବୁ ତା ପାଇଁ ଆମକୁ ମାଇକ୍ରୋ ପ୍ଲାନ୍ କରିକି କେମିତି କରାଯିବ ତା ବିଷୟରେ ଆମର ଡିସ୍କସନ୍ ବର୍ତ୍ତମାନ ଚାଲିଛି ତେଣୁ ଆମେ ଯାହା ଷ୍ଟେପ୍ସ ନେବୁ ସାଧାରଣତଃ ଯେଉଁଠି ଗୋଟେ ଲାର୍ଜ ଗ୍ୟାଦରିଂ ଆମେ ପାଇବୁ ସେଇ ଜାଗା ଗୁଡ଼ାକୁ ଆମେ କ୍ୟାମ୍ପ ଆପ୍ରୋଚ୍ରେ ସେଠି ଭ୍ୟାକ୍ସିନେସନ୍ କରିବୁ ଫର୍ ଏକ୍ଜାମ୍ପଲ୍ କଲେଜ ଗୁଡ଼ାକରେ ପିଲା ପାଇବୁ ଟେକ୍ନିକାଲ୍ ଇନଷ୍ଟିଚ୍ୟୁଟ୍ରେ ପାଇବୁ ନର୍ସିଂ କଲେଜ ହଉ ମେଡ଼ିକାଲ୍ କଲେଜ ଯେଉଁଠିକି ଲାର୍ଜ ଗ୍ୟାଦରିଂ ପାଇବୁ ଇଣ୍ଡଷ୍ଟ୍ରିଆଲ ୱାର୍କ ପ୍ଲେସ୍ ସେ ଜାଗା ଗୁଡ଼ାକ ସେଇଠି ଯେମିତି ଆମେ ସମସ୍ତଙ୍କ ସାଙ୍ଗରେ କୋଅର୍ଡ଼ିନେଟ୍ କରିବୁ ଅଲ୍ ଦି କନ୍ସର୍ନ ଡିପାର୍ଟମେଣ୍ଟ ସାଙ୍ଗରେ କରିକି ସେମାନଙ୍କର ଜାଗାରେ ଆମେ କ୍ୟାମ୍ପସ୍ କରିବୁ କରିକି 18 to 59 + 60 ଏବଭ୍ ମଧ୍ୟ 60 ଏବଭ୍ ତ ଅଲରେଡ଼ି ଚାଲିଛି ଆମର ବର୍ତ୍ତମାନ ଗୁରୁତ୍ୱ ରହିବ 18 ବର୍ଷରୁ ଅଧିକା ଯେତେ ଅଛନ୍ତି ସମସ୍ତଙ୍କୁ କେତେ ଶୀଘ୍ର ଆମେ ପ୍ରିକସନ୍ ଡୋଜ୍ ଦେବା କାରଣ ବର୍ତ୍ତମାନ କେତେ ଗୁଡ଼ିଏ ଷ୍ଟେଟ୍ରେ ସଂକ୍ରମଣ ବଢ଼ିଲାଣି ଅନ୍ୟ କଣ୍ଟ୍ରିରେ ବି ବଢ଼ି ଚାଲିଛି ଆହୁରି ଆମ ରାଜ୍ୟରେ ବି ବର୍ତ୍ତମାନ ମେ ସୁଦ୍ଧା ବହୁତ କମ୍ ଥିଲା ମାତ୍ର 2-3ଟି କେସ୍ ଥିଲା ଏଇ ଜୁଲାଇଠୁ ସଂକ୍ରମଣ ବଢ଼ିବାରେ ଲାଗିଛି 1000ରୁ ଅଧିକା ହୋଇସାରିଲାଣି ତେଣୁ ତାକୁ ଆମେ ପ୍ରିଭେଣ୍ଟ କରିବା ପାଇଁ ପ୍ରତିରୋଧ କରିବା ପାଇଁ ଆମ ହାତରେ ଯାହା ବି ଅଛି ଅସ୍ତ୍ର ତା ଭିତରେ ଭ୍ୟାକ୍ସିନ୍ ହେଉଛି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଯେହେତୁ ସେକେଣ୍ଡ ଡୋଜ୍ ଭ୍ୟାକ୍ସିନ୍ ନେଇକରି ବହୁତ ଦିନ ଚାଲିଗଲାଣି ସମସ୍ତଙ୍କର ଇମ୍ୟୁନିଟି କମିଯାଉଛି ତେଣୁ ଆମକୁ ପ୍ରିକସନ୍ ଡୋଜ୍ ଦେବାଟା ନିହାତି ଦରକାର ସିନିୟର ସିଟିଜେନ୍ ଆଣ୍ଡ ହ୍ୟାଣ୍ଡିକ୍ୟାପ୍ ଯେଉଁମାନେ ଅଛନ୍ତି ଯଦି ସେମାନେ ଇମୋବାଇଲ୍ ଅଛନ୍ତି ଆସିପାରୁନାହାନ୍ତି ଟିକାକରଣ କେନ୍ଦ୍ରକୁ ସେମାନେ ଯଦି ଆମର ଜିଲ୍ଲା ଅଥରିଟିକୁ ଜଣେଇବେ ଯେ ଆମେ ଆମକୁ ମାନେ ତାଙ୍କର ଜାଗା ଆଉ ନେଇପାରୁନାହାନ୍ତି ଜଣେଇଲେ ଆମର ମୋବାଇଲ୍ ଭ୍ୟାକ୍ସିନେସନ୍ ଟିମ୍ ଅଛନ୍ତି ତାଙ୍କ ପାଖକୁ ଯାଇକି ଭ୍ୟାକ୍ସିନେସନ୍ କରିଦେବେ ଏଇଟା ତ ଆମର ବହୁତ ଦିନ ହେଲା ଚାଲିଛି କିନ୍ତୁ ଏବେ ବେଶୀ ଗୁରୁତ୍ୱ ଦିଆହେଉଛି 18 ରୁ 69 ଯେଉଁ ପ୍ରିକସନ୍ ଡୋଜ୍ ଆମର ସିନିୟର ସିଟିଜେନ୍ ବି ବହୁତ କମ୍ ପାଇଛନ୍ତି ପ୍ରିକସନ୍ ଡୋଜ୍ ଭ୍ୟାକ୍ସିନେସନ୍ ମାନେ 60+ ଯେଉଁମାନେ ଅଛନ୍ତି ମାତ୍ର 21% ପାଇଛନ୍ତି ଆହୁରି ବାକି ଅଛନ୍ତି ତେଣୁକରି ସେମାନେ ବି ଯଦି ଆସିବାରେ ସେମାନଙ୍କର ଯଦି କୌଣସି ଅସୁବିଧା ଥିବ ମୋବିଲିଟିରେ ସେମାନେ ଆମକୁ ଫୋନ୍ କଲେ ଆମର ଭ୍ୟାକ୍ସିନେସନ୍ ଟିମ୍ ଯାଇକି ସେମାନଙ୍କୁ ଟିକାକରଣ କରିବା ପାଇଁ ବି ଆମେ ବ୍ୟବସ୍ଥା କରିଛୁ ନା ଆମର ଯେତିକି ପୋଷ୍ଟ ଦରକାର ଡାକ୍ତର ସେତିକି ଆମର ଡାକ୍ତର ନାହାନ୍ତି ଏଇଟା ତ ଖାଲି ଓଡ଼ିଶା ବୋଲି ନାହିଁ ସବୁ ରାଜ୍ୟରେ ଅଛି ତେଣୁ ଆମର ଯେହେତୁ ମେଡ଼ିକାଲ କଲେଜ ନୂଆ ନୂଆ ମେଡ଼ିକାଲ କଲେଜ ବର୍ତ୍ତମାନ ହେଲାଣି ତେଣୁକରି ଧୀରେ ଧୀରେ ଆମର MBBS ଡକ୍ଟର୍ସ ବାହାରିବେ ତାପରେ ଡେଫିନେଟଲି ଆମର ଏଇ ଡାକ୍ତରମାନଙ୍କର ସମସ୍ୟା ପୂର୍ଣ୍ଣ ହେବ ବର୍ତ୍ତମାନ ଯାହା ଆମର ଷ୍ଟକ୍ ଅଛି ପୂର୍ବ ନିର୍ଦ୍ଧାରିତ ବ୍ୟକ୍ତିମାନଙ୍କୁ ଦେବା ପାଇଁ ଆମ ପାଖରେ ଷ୍ଟକ୍ ଥିଲା 18 ରୁ 69 ବର୍ଷ ବୟସ୍କମାନଙ୍କୁ ଦେବା ପାଇଁ ସେମାନେ ସେତିକିବେଳେ ଆମକୁ ଭ୍ୟାକ୍ସିନ୍ ଆ ଭିତରେ ଅନ୍ତର୍ଭୁକ୍ତ ନଥିଲା ବର୍ତ୍ତମାନ ଆମେ ତାଙ୍କୁ ଇଣ୍ଡେଣ୍ଟ ଦେଇଛୁ ଆମର ରାଜ୍ୟ ପାଇଁ କେତେ ଦରକାର ତା ଅନୁସାରେ ସେମାନେ ଆମକୁ ପ୍ରତି 7 ଦିନରେ ଥରେ ସେମାନେ ଭ୍ୟାକ୍ସିନ୍ ଇଣ୍ଡେଣ୍ଟ ଆମେ ଯାହା ଦେଇଛୁ ଆମର ଯେତିକି ପପୁଲେସନ୍ ଅଛନ୍ତି ତାକୁ କେନ୍ଦ୍ର ତାକୁ ବେସ୍ କରିକି ଦେବେ ପ୍ଲସ୍ ଯେତେ ଖର୍ଚ୍ଚ ହେଉଛି ଧରନ୍ତୁ ସେ ଭ୍ୟାକ୍ସିନେସନ୍ ଆମକୁ ଦେଇଦେଲେ 30 ଲକ୍ଷ ସେମାନେ ଦେଖିବେ ଆମେ କେତେ ଖର୍ଚ୍ଚ କରିପାରୁଛୁ ଯଦି ଖର୍ଚ୍ଚ କରିବା କମ୍ ହେବ ସେମାନେ ଭ୍ୟାକ୍ସିନ୍ ସପ୍ଲାଇଟା ବି କମ୍ କରିଦେବେ ଦ୍ୟାଟ୍ ଇଜ୍ ଡାଇରେକ୍ଟଲି ରିଲେଟେଡ୍ ତେଣୁ ଆମର ଯେଉଁ ଚାଲିଛି ଡିସ୍କସନ୍ ଚାଲିଛି ଆମେ ଯଦି ବେଶୀ ଭ୍ୟାକ୍ସିନେସନ୍ କରିବା ଆମକୁ ସେତିକି ସପ୍ଲାଏ ବି କରିବେ ସେମାନେ ଅଲରେଡ଼ି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ ସେମାନେ ଆସ୍ୟୋର୍ କରିଛନ୍ତି ହ୍ୱାଟ୍ ଏଭର୍ ଏମାଉଣ୍ଟ ୟୁ ୱାଣ୍ଟ ୱି ୱିଲ୍ ଗିଭ୍ ବଟ୍ ଇଟ୍ ହେଜ୍ ଟୁ ବି ଗିଭେନ୍ ଭ୍ୟାକ୍ସିନେସନ୍ କରିବା ପାଇଁ ପଡ଼ିବ ନାଇଁ ଶୁଣନ୍ତୁ ଆମର ବର୍ତ୍ତମାନ ପର୍ଯ୍ୟନ୍ତ ଲାଷ୍ଟ 1.5 ବର୍ଷ ହେଲା ଆମର ଚାଲିଛି ଭ୍ୟାକ୍ସିନେସନ୍ ତେଣୁ ଭ୍ୟାକ୍ସିନେସନ୍ ସେଣ୍ଟର୍ରେ ଆମର କୌଣସି ଅସୁବିଧା ନାହିଁ ଇନଫ୍ରାଷ୍ଟ୍ରକ୍ଚର୍ ଆମର ପୁରା ଷ୍ଟ୍ରେଙ୍ଗଦେନ୍ ହେଇକି ଅଛି ରୁଟିନ୍ ଇମ୍ୟୁନାଇଜେସନ୍ ବି ଷ୍ଟ୍ରେଙ୍ଗଦେନ୍ ହେଇକିରି ଅଛି ତେଣୁ ସେଥିରେ କୌଣସି ଅସୁବିଧା ନାହିଁ ଆମର ବି ଭ୍ୟାକ୍ସିନେଟର୍ ଭେରିଫାୟର୍ ବି ପର୍ଯ୍ୟାପ୍ତ ଆମେ ଆଉଟସୋର୍ସ କରିକି ଆଣୁଛୁ ହାୟରିଂ କରିକି ସେମାନଙ୍କୁ ଦିଆହେଉଛୁ ଆମର ସିଷ୍ଟମର ANM ମାନେ ଅଛନ୍ତି ସେମାନେ ସେମାନଙ୍କର ରୁଟିନ୍ ୱାର୍କ କରୁଛନ୍ତି ସିନା ଏ କାମରେ ସେମାନଙ୍କୁ ଲଗାଉନୁ ବିକଜ୍ ଅନ୍ୟ କାମ ହ୍ୟାମ୍ପର୍ ହେବ ତେଣୁ ଆମର ମ୍ୟାନ୍ ପାୱାରରେ କିଛି ଅସୁବିଧା ନାହିଁ ଭ୍ୟାକ୍ସିନେସନ୍ ସେଣ୍ଟରରେ ବି କିଛି ଅସୁବିଧା ନାହିଁ କେବଳ ଗୋଟିଏ କଥା ଯେଉଁମାନେ ଟୀକା ନେବେ ସେମାନଙ୍କୁ ଆମେ କେମିତି ଟୀକାକରଣ କେନ୍ଦ୍ରକୁ ଆଣିକି ଯେତେ ଶୀଘ୍ର ଟୀକା ଦେବା ତେଣୁକରି ସମସ୍ତଙ୍କର ଆମର ଚେଷ୍ଟା ରହିବ ଆପଣମାନେ ବି ଚେଷ୍ଟା କରନ୍ତୁ ଆଉ ଏଇ ଯେଉଁ ମେସେଜ୍ଟା ଯେ 18 ରୁ 69 ବର୍ଷ ଟୀକାକରଣଟା କେବଳ ମାଗଣାରେ କରାଯିବ ଏବଂ ଏହା ମାତ୍ର 75 ଦିନ ପର୍ଯ୍ୟନ୍ତ ହେବ ଅର୍ଥାତ୍ ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ ସେପ୍ଟେମ୍ବର 30 ପରେ ପୁଣି
ପେମେଣ୍ଟ ଦେଇକି ଦେବାକୁ ପଡ଼ିବ। ତେଣୁକରି ଏଇ ଅବଧି ଭିତରେ ସମସ୍ତେ ଯେମିତି ଆମର ଶୀଘ୍ର ଟିକା ନେବେ ତା ପାଇଁ ଏ ମେସେଜଟା ଆପଣ ସମସ୍ତଙ୍କ ପାଖରେ ପହଞ୍ଚେଇଲେ। ନା ନା ଏବେ କହିଲି ନା, ଏବେ ଯେଉଁ ଆମ ପାଖରେ ଟିକା ଅଛି, ଆଗରୁ ଯେଉଁ ପୂର୍ବ ନିର୍ଦ୍ଧାରିତ ଗ୍ରୁପ୍ଟା ଥିଲେ ମାନେ 60+ ଆଉ ହେଲ୍ଥ କେୟାର ଫ୍ରଣ୍ଟ ଲାଇନ୍ ୱାର୍କର, ସେମାନଙ୍କ ହିସାବ ଅନୁସାରେ ଆମକୁ ଟିକା ଦେଇଥିଲେ। କିନ୍ତୁ ଯେହେତୁ ଏବେ 15 ତାରିଖଠୁ ଆରମ୍ଭ ହୋଇଗଲା ଆମର 18-59 ଫ୍ରି ଅଫ୍ କଷ୍ଟ ଭ୍ୟାକ୍ସିନେସନ ଯେଉଁଟା, ତା ପାଇଁ ଅଧିକା ଭ୍ୟାକ୍ସିନ୍ ନିହାତି ଦରକାର। ଆମର 2,65,00,000 ହିତାଧିକାରୀ ଅଛନ୍ତି, ତା ଅନୁସାରେ ଆମକୁ ଟିକା ଦରକାର। ତା ଅନୁସାରେ ଆମେ ଇଣ୍ଡେଣ୍ଟ ଦେଇଛୁ ଗଭର୍ଣ୍ଣମେଣ୍ଟକୁ, ସେମାନେ ଆମକୁ ଯେତେ ଶୀଘ୍ର ସମ୍ଭବ ପଠାଇବା ପାଇଁ କହିଛନ୍ତି। ଏବଂ ପ୍ରତି ସପ୍ତାହକୁ ଥରେ ସେମାନେ ଆମର କେତେ ଖର୍ଚ୍ଚ ହେଇଛି ହିସାବ କରିବେ, ତା ଅନୁସାରେ ଆମକୁ ସପ୍ଲାଏ କରିବେ। ଆମର ମୋବାଇଲ ଟିମ୍ ଯିବେ, ଇଭେନ୍ ଯେଉଁଠାରେ ନଦୀ ବି ବ୍ୟାରିୟର ଅଛି ସେଥିରେ ବି ଆମର ଲୋକ ସିପ୍ ଡଙ୍ଗାରେ ଯାଇକି ସେମାନଙ୍କୁ ଟିକାକରଣ କରୁଛନ୍ତି। ଦେଖନ୍ତୁ ଆମର ଯେତିକି ପପୁଲେସନ୍ ଥିଲେ ସେଇଠୁ ମୋର ଦେନ୍ 96% ଆମେ ଟିକାକରଣ କରିପାରିଛୁ। ତା ମାନେ ଦୁର୍ଗମ ଅଞ୍ଚଳକୁ ବି ଆମର ସ୍ୱାସ୍ଥ୍ୟକର୍ମୀମାନେ ଯାଇକି ସେମାନଙ୍କୁ ଟିକାକରଣ କରୁଛନ୍ତି। ଏବଂ ଆପଣମାନେ ବି ଟିଭିରେ ଭିଜୁଆଲ ଦେଖାଇଛନ୍ତି ଯେ କେତେ ଦୁର୍ଗମ ଅଞ୍ଚଳ ହେଲେ ବି ଆମର କର୍ମଚାରୀ ତାଙ୍କ ପାଖରେ ପହଞ୍ଚୁଛନ୍ତି ଏବଂ ଟିକାକରଣ କରୁଛନ୍ତି। କାରଣ ଏଇଟା ହେଉଛି ଗୋଟେ କମିଟମେଣ୍ଟ, ଆମର ସ୍ୱାସ୍ଥ୍ୟ ବିଭାଗର ସମସ୍ତ କର୍ମଚାରୀମାନଙ୍କର ଗୋଟେ କମିଟମେଣ୍ଟ ଯେ ଆମେ କେତେ ଶୀଘ୍ର ଆମର ଜନସାଧାରଣଙ୍କୁ ଆମେ ଟିକାକରଣ କରିବା ଏବଂ କୋଭିଡ଼ ଦାଉ କେମିତି ରକ୍ଷା କରିବା, ସମସ୍ତଙ୍କର ପ୍ରଚେଷ୍ଟା ଜାରି ରହିଛି।